ଆମ ଦାଣ୍ଡକୁ ଆଜି କାହିଁକି ଦଣ୍ଡ ଠାକୁର ଆସିଲେ ଆପଣମାନେ ଶୁଣିଲେ ତ ଆଶ୍ଚର୍ଯ୍ୟ ହୋଇଯିବେ। 2 ଦିନ ପୂର୍ବରୁ ଆମ ଗଛରୁ ନଗିଆ ତୋଳି ଦେଇଥିଲୁ, ଆଜି ମୋ ପିଇସାକୁ ଭିଣି ଲାଗିଗଲେ ନଗିଆ ଛଡିଆ କାର୍ଯ୍ୟରେ। ତାଙ୍କ ସହ ଏଇ ବାନର 2 ଜଣ ବି ସାହାଯ୍ୟ କରୁଥିଲେ। ଆମ ଚାଳ ଉପରୁ କଖାରୁଟା ମୁଁ ତୋଳିଆ କାର୍ଯ୍ୟ ଲାଗିଗଲେ ଏଇ କଖାରୁଟା ଆଜି ଭୋଜିରେ ଲାଗିବ। ଏଇ ଗୋଟିଏ କଖାରୁ ବାଚି ଯାଇଛି, ଏମିତି ବି ଚାଳରେ ବହୁତ କଖାରୁ ଅଛି, କଞ୍ଚା କଖାରୁ। ପୂଜା ଅର୍ଚ୍ଚନା ଜିନିଷ ଯେତେ ସବୁ ଦରକାର ଆମେ ସକାଳେ ଆଣିକି ରେଡି କରିଦେଇ ସବୁ ଘରେ। ଟାଇମ ତ ଏବେ ହେଇଛି 4ଟା, ମୁଁ ଏବେ ବାଣ ଫୁଟିଆ କାର୍ଯ୍ୟ ଲାଗିଗଲି ଆମ ପୋଖରୀ ହୁଡାରେ। ଏଥିପାଇଁ ମୁଁ ବାଣଟା ଫୁଟଉଛି, ଏବେ ଦଣ୍ଡୁଆ ମାନେ ସମସ୍ତେ ଗାଧଉଛନ୍ତି। ଗାଧୁଆ ସାରି ମା କାଳୀଙ୍କୁ ନେଇକି ଯିବେ ପୂଜା କରିବା ପାଇଁ। ସେଥିପାଇଁ ମୁଁ ଏବେ କିଛି ବାଣ ଫୁଟଉଛି, ଆଉ କିଛି ବାଣ ରାତି ପାଇଁ ରଖିଛି। ଏବେ ଆମ ଦାଣ୍ଡକୁ ଦଣ୍ଡ ଠାକୁର ବର୍ତ୍ତମାନ ଆସିଗଲେ। ଆମ ଗାଁର ବି ଲୋକ ଏବେ ଦଣ୍ଡ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବେ ଆମ ଦାଣ୍ଡରେ ଉପସ୍ଥିତ ଅଛନ୍ତି ସମସ୍ତେ। ଆମ ଗାଁର ମୋ ସାନ ଭାଇ ରାଜା ସେ ଡ୍ରୋନ ଟା କେମିତି ଉଡଉଛି ବୋଲିକି ଆମ ଗାଁର ସବୁ କୁନି ପିଲାମାନେ ତା କ୍ୟାମେରାକୁ ଅନେଇକି ଅଛନ୍ତି ସମସ୍ତେ। ଆପଣମାନେ କିଛି ସେକେଣ୍ଡ ଦେଖି ଦିଅନ୍ତୁ ଆମ ଦାଣ୍ଡରେ ଠାକୁର ପୂଜା କରୁଥିବା ସମୟରେ ଡ୍ରୋନ କ୍ୟାମେରାର ଭିଉ। ଦଣ୍ଡ ଠାକୁର ଆମ ଦାଣ୍ଡକୁ ଆସିବାର କାରଣ ଏଇଆ କି ମୋ ପିଇସି ଅପା ତା ପୁଅ ପାଇଁ ମା କାଳୀଙ୍କ ପାଖରେ ମାନସିକ ରଖିଥିଲା। ଏ ଛୋଟବେଳେ ବହୁତ ଦୁଷ୍ଟାମି କରେ, ସେଥିପାଇଁ ମୋ ଉପାସ ବଳି ୟା ପାଇଁ ଚିନ୍ତିତରେ ରହୁଥିଲା। ଏମିତିରେ ବି ୟା ଲାଇଫରେ ବହୁତ ବଡ ବଡ ଘାଟିକି ମଧ୍ୟ ସାମ୍ନା କରିକି ଆସିଛି। ଏଇ କଥା ମୋ ଉପା ସବୁବେଳେ ମତେ କହୁଥିଲା, କିନ୍ତୁ ଏଇ କିଛି ବର୍ଷ ହେଲା ମୁଁ ବି ତାକୁ ଦେଖି ଆସିଲି ସେ ନିଜକୁ ବହୁତ ପରିବର୍ତ୍ତନ କରିଦେଇଛି। ଆଜିର ଭିଡିଓ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।